ଡାଣିଆ ଖରା ପଡିଛି, ବିଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଯୋଡ଼ିଏ ଯାଉଅଛନ୍ତି ଉଡ଼ି, ଆସ ଆସ ପାରା ଯୋଡ଼ିକ ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମ୍ଭକୁ ମୁହିଁ ନଡ଼ିଆ ରସ, ପିଇବାକୁ ଦେବି ତୁମ୍ଭକୁ ପଦ୍ମ ପୋଖରୀ ପାଣି, ଶୋଇବାକୁ ଦେବି ଖଟୁଲି ମାଳି ଘର। ପଲ୍ଲୀ କବି ନନ୍ଦକିଶୋର ବଳ ରାଧାନାଥ ସମୟର ଜଣେ ବ୍ୟତିକ୍ରମ। ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି ପ୍ରତ୍ୟେକଙ୍କର ଗୋଟିଏ ଗୋଟିଏ ବୈଶିଷ୍ଟ୍ୟ ରହିଛି। ନନ୍ଦକିଶୋର ବଳ ସମ୍ପୂର୍ଣ୍ଣ ଏକ ଭିନ୍ନ ଦୃଷ୍ଟିରୁ ଓଡ଼ିଶାର ପଲ୍ଲୀ ଚିତ୍ର ଦେବାରେ ପ୍ରଥମ ବାର୍ତ୍ତାବହ ଏବଂ ପ୍ରଥମ ସ୍ରଷ୍ଟା। 1875 ଡିସେମ୍ବର 22 ତାରିଖ ସେ ଭୂମିଷ୍ଠ ହୋଇଥିଲେ କୁସୁପୁର ଗାଁରେ। ପିଲାଦିନେ ନାଁ ଥିଲା ରସାନନ୍ଦ ଏବଂ ତାଙ୍କ ବାପାଙ୍କ ନାଁ ଥିଲା ଭଜନାନନ୍ଦ ଆଉ ମାତା ହିରଣମୟୀ। ନନ୍ଦକିଶୋର ବଳ ଶିକ୍ଷା ବିଭାଗର ଜଣେ ସର୍ବୋଚ୍ଚ କର୍ତ୍ତା ହେଇପାରିଥିଲେ। ଉତ୍କଳ ସାହିତ୍ୟ ପତ୍ରିକାର ଜଣେ ତରୁଣ ଲେଖକ ଭାବରେ ବିଶ୍ୱନାଥଙ୍କର ତାଙ୍କୁ ପାଇଥିଲେ ଏବଂ ତାଙ୍କର ପଲ୍ଲୀ ଚିତ୍ରର ଯେଉଁ ସବୁ କବିତା ସେଗୁଡିକ ବିଶେଷ ଭାବରେ ଲୋକପ୍ରିୟ ହେଇ ଉଠିଥିଲା। ସ୍କୁଲ ଅଫ୍ ଇନ୍ସପେକ୍ଟର ଥିବାରୁ ତାଙ୍କ ଲେଖା ଗୁଡିକ ପ୍ରାୟ ପିଲାଙ୍କର ପାଠ୍ୟ ପୁସ୍ତକରେ ରହୁଥିଲା। ସେ ହିଁ ସୃଷ୍ଟି କରିଥିଲେ ଦୀର୍ଘ କବିତା, ଓଡ଼ିଆ ଦୀର୍ଘ କବିତା ଯେମିତି ରାଧାନାଥ ଚିଲିକା ସୃଷ୍ଟି କରିଛନ୍ତି, ନିର୍ଝରିଣୀ ତାଙ୍କର କାବ୍ୟ ଶର୍ମିଷ୍ଠା ଏବଂ ସୀତା ବନବାସ, କୃଷ୍ଣ କୁମାରୀ ଚାରୁଚିତ୍ର, ନିର୍ମାଲ୍ୟ ବିଭିନ୍ନ ପ୍ରକାରର କାବ୍ୟ କବିତା ଲୋକପ୍ରିୟ ହୋଇ ଉଠିଥିଲା, ବିଶେଷ କରି ଶର୍ମିଷ୍ଠା। ତା ବ୍ୟତୀତ ଆମର ଯୋଉ ସବୁ ଲୋକ କଥା ଥିଲା, ଲୋକଗୀତି ଥିଲା, ସେଇ ବିଷୟକୁ ନେଇକିରି ଚମ୍ପାବତୀ, ରାଜକନ୍ୟାର ସ୍ୱପ୍ନ, ରଜାରାଣୀଙ୍କର କଥା, ମନେ ହେବ ଯେ ଆମେ ଗୋଟେ ଲୋକ କାହାଣୀର ସ୍ତରକୁ ଚାଲିଯାଉଛୁ। ସେ ବ୍ୟତୀତ ଗୋଟେ ଉପନ୍ୟାସ ମଧ୍ୟ ସେ ଲେଖିଛନ୍ତି, କନକଲତା। କନକଲତା ପାଠକ ପାଖରେ ବିଶେଷ ଭାବରେ ଆଦୃତ ହେଇଥିଲା ଏବଂ ଏଠି ସେ ଯୌତୁକ ପ୍ରଥାର ବିରୋଧ କରିଛନ୍ତି ଏବଂ ବିଧବା ବିବାହ ଭଳି ସଂସ୍କାରମୂଳକ ଭାବଧାରା ମଧ୍ୟ ତା ଭିତରେ ପ୍ରକାଶ କରିଛନ୍ତି। କେତେକ ଗଳ୍ପ ଲେଖିଛନ୍ତି, ଯେମିତି ଲକ୍ଷ୍ମୀ ଗୋଟେ ଗଳ୍ପ ଲେଖିଛନ୍ତି, ପ୍ରବନ୍ଧ ବି ଲେଖିଛନ୍ତି, ଆଧୁନିକ ଉତ୍କଳ ସାହିତ୍ୟ ସମାଲୋଚନା କରିଛନ୍ତି, ତେଣୁ ସମାଲୋଚନା ସାହିତ୍ୟକୁ ମଧ୍ୟ ତାଙ୍କର ଅବଦାନ ରହିଛି। ଫକୀରମୋହନ କହୁଛନ୍ତି 1903 ଉତ୍କଳ ଭ୍ରମଣରେ ଲେଖିଛନ୍ତି, କି ସୁନ୍ଦର ପଲ୍ଲୀଚିତ୍ର, ବାଳିକା ଚରିତ୍ର, ସରଳ ତରଳ ପୁତ୍ର ସୁନ୍ଦର ପବିତ୍ର, ପଡିଗଲା ବେଳେ ପଲ୍ଲୀ ପ୍ରସଙ୍ଗ ବାରତା, କେହି କବି କହିନାହିଁ ଏ ପ୍ରକାର କଥା। ଗୋଟେ ନୂଆ କଥା କହିଛନ୍ତି, ଗୋଟେ ନୂଆ ଦିଗରେ ଯାଇଛନ୍ତି ନନ୍ଦକିଶୋର ବଳ ଏବଂ ସେ ସଫଳ ହେଇଛନ୍ତି। ସେଇ ପଲ୍ଲୀ କବି ନନ୍ଦକିଶୋର ବଳଙ୍କ ସ୍ମରଣ କରି ଆଜି ତାଙ୍କର ଜନ୍ମ ତିଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ତାର ଶ୍ରଦ୍ଧା ସମ୍ମାନ ଅର୍ପଣ କରିଛି। ନନ୍ଦକିଶୋର ବଳ ଓଡ଼ିଆ ସାରସ୍ୱତ ଜଗତରେ ପଲ୍ଲୀ କବି ଭାବରେ ସୁପରିଚିତ। ସେ ଏକାଧାରରେ କବି, ଶିଶୁ ସାହିତ୍ୟିକ, ଔପନ୍ୟାସିକ, ପ୍ରାବନ୍ଧିକ, ଆଦର୍ଶ ଶିକ୍ଷକ ଓ ସମାଜ ସଂସ୍କାରକ ଥିଲେ। ପଲ୍ଲୀ କବି ରୂପେ ସୁପରିଚିତ ନନ୍ଦକିଶୋର ନିଜ ରଚନାରେ ପଲ୍ଲୀ ଜୀବନର ନିଖୁଣ ଚିତ୍ରକୁ ଅଙ୍କନ କରିବା ସହ ସଂସ୍କାର ପାଇଁ ଉଦ୍ୟମ କରିଥିଲେ। ଓଡ଼ିଶାର ଗ୍ରାମ ଓ ପଲ୍ଲୀର ପ୍ରାକୃତିକ ପରିବେଶ ଉପରେ ତାଙ୍କର ଅଧିକାଂଶ ଲେଖାଗୁଡ଼ିକ ପର୍ଯ୍ୟବେସିତ ହୋଇଥିବାରୁ ସେ ପଲ୍ଲୀ କବି ରୂପରେ ସୁପରିଚିତ। ତାଙ୍କର କବିତା ଗ୍ରନ୍ଥ ମଧ୍ୟରେ ନିର୍ଝରିଣୀ, ପଲ୍ଲୀ ଚିତ୍ର, ନିର୍ମାଲ୍ୟ, ସନ୍ଧ୍ୟା ସଙ୍ଗୀତ ଆଦି ଅନ୍ୟତମ। ସେହିପରି ଯୌତୁକ ପରି ସାମାଜିକ ବ୍ୟାଧି ଉପରେ ସେ
କନକଲତା ନାମକ ଏକ ଉପନ୍ୟାସ ମଧ୍ୟ ଲେଖିଥିଲେ। ଓଡ଼ିଶାର ବିଶିଷ୍ଟ ସମାଜ ସଂସ୍କାରକ ଶିଶୁ ସାହିତ୍ୟିକ ବାଗ୍ମୀ ବିଶ୍ୱନାଥଙ୍କର ବ୍ରହ୍ମଜ୍ଞ ମଧୁସୂଦନ ରାଓ ଥିଲେ ନନ୍ଦକିଶୋରଙ୍କର ଶିକ୍ଷକ। ସେମାନଙ୍କ ସଂସ୍ପର୍ଶରେ ଆସି ବ୍ରହ୍ମଧର୍ମ, ସଂସ୍କାର ଚେତନା, ନାରୀ ଶିକ୍ଷା, ଅନ୍ଧବିଶ୍ୱାସ ଆଦି ସମ୍ପର୍କରେ ସେ ଜ୍ଞାନ ଲାଭ କରିଥିଲେ। ସମସାମୟିକ ଆଧୁନିକ ଯୁଗ ନିର୍ମାତା ଫକୀରମୋହନ, ରାଧାନାଥ, ଗଙ୍ଗାଧର ପ୍ରମୁଖଙ୍କ ପ୍ରତ୍ୟକ୍ଷ ସମ୍ପର୍କ ମଧ୍ୟ ପଲ୍ଲୀକବିଙ୍କୁ ସାହିତ୍ୟ ରଚନା ପ୍ରତି ଅଧିକ ମନୋଯୋଗୀ କରିଥିଲା। ତତ୍କାଳୀନ ବ୍ୟବସ୍ଥା, ସାମାଜିକ ରୀତିନୀତି, ନାରୀ ପ୍ରତି ଥିବା ବିଦ୍ୱେଷ ଭାବକୁ ସେ ଅନୁଭବ କରିଥିଲେ ଏବଂ ସ୍ୱଭାବ ସୁଲଭ ଢଙ୍ଗରେ ନିଜ ରଚନାରେ ସଂସ୍କାର ପାଇଁ ସେ ବହୁତ ଉଦ୍ୟମ କରିଥିଲେ। ଏହି ମହାନ ପ୍ରତିଭାଙ୍କ ଜନ୍ମତିଥିରେ ମୁଁ ଗଭୀର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ପଲ୍ଲୀ ପ୍ରାଣର ଜଣେ ମନ୍ତ୍ରମୁଗ୍ଧ ଉପାସକ ଥିଲେ କବି ନନ୍ଦକିଶୋର ବଳ। ପଲ୍ଲୀ କବି ରୂପେ ସାରା ଓଡ଼ିଶା ତାଙ୍କୁ ଜାଣେ। ଗ୍ରାମ୍ୟ ଜୀବନର ନିଖୁଣ ଚିତ୍ର ତାଙ୍କ ଲେଖନୀରେ ପ୍ରଭାସିତ ହୋଇଛି ଏବଂ ପଲ୍ଲୀ ଜୀବନକୁ ନେଇ ଅନେକ କବିତା ସେ ରଚନା କରିଛନ୍ତି, ଯାହା ଓଡ଼ିଆ ପାଠକମାନଙ୍କ ପାଖରେ ତାଙ୍କୁ ଏକ ସ୍ୱତନ୍ତ୍ର ସ୍ୱୀକୃତି ଦେଇଛି। ତାଙ୍କର ଏଭଳି କୌଣସି ଲେଖା ନାହିଁ ଯେଉଁଥିରେ କି ପଲ୍ଲୀ ଜୀବନର ଲୋକଙ୍କର ଚଳଣି, ଜୀବନଯାତ୍ରା, ତାର ବ୍ୟଥା ବେଦନା ଏସବୁ ପ୍ରତିଫଳିତ ହେଇନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କ ଲେଖାରେ ଗୋଟେ ସରଳ, ସାବଲୀଳ ଏବଂ ବୋଧଗମ୍ୟ ଗ୍ରାମ୍ୟ ଶବ୍ଦମାନଙ୍କର ପ୍ରୟୋଗ ଅନେକ ଜାଗାରେ ଅଛି, ଯେଉଁଥିପାଇଁ ତାହା ସହଜରେ ସୁଖପାଠ୍ୟ ଏବଂ ସୁଖବୋଧ୍ୟ ମଧ୍ୟ ହେଇପାରିଛି ଏବଂ ଲୋକମାନଙ୍କ ପାଖରେ ସେ ଆଦୃତ ହେଇପାରିଛନ୍ତି। ଏବଂ ତାଙ୍କର ଅନେକ ସାରସ୍ୱତ କୃତି ଏଭଳି ରହିଛି ଯେଉଁଥିପାଇଁ ଓଡ଼ିଆ ଭାଷା ଓ ସାହିତ୍ୟ ସମୃଦ୍ଧ ହେଇଛି ଏବଂ ତାଙ୍କୁ ଚିରବନ୍ଦନୀୟ କରିଛି। ଓଡ଼ିଆ ଭାଷା ଓ ସାହିତ୍ୟର ଏହି ଅନ୍ୟତମ ରଥି ପଲ୍ଲୀକବି ଏବଂ ପଲ୍ଲୀ ଜୀବନର ସୁଦକ୍ଷ ବିନ୍ଧାଣୀ ଶ୍ରୀଯୁକ୍ତ ନନ୍ଦକିଶୋର ବଳ ଓଡ଼ିଆ ଜନଜୀବନର ଜଣେ ଅନନ୍ୟ ରୂପକାର ଏବଂ ଜାତୀୟ ଚେତନାର ବାହକ ମଧ୍ୟ। ସେ ଯେତେବେଳେ ଶିକ୍ଷକତା କରୁଥିଲେ ସେତେବେଳେ ମଧ୍ୟ ଅନେକ ଦେଶପ୍ରେମମୂଳକ କବିତା ଲେଖିଛନ୍ତି। ତାଙ୍କର ଗୁରୁ ଭକ୍ତଭାବେ ମଧୁସୂଦନ ରାଓଙ୍କ ଠାରୁ ସେ ଅନୁପ୍ରାଣିତ ହୋଇ ପରବର୍ତ୍ତୀ ଜୀବନରେ ପଲ୍ଲୀକବିରେ ପରିବର୍ତ୍ତିତ ହୋଇଥିଲେ ଏବଂ ତେଣୁ ତାଙ୍କ ଭିତରେ ମଧ୍ୟ ସେହି ଭକ୍ତିଭାବ, ସେହି ଗ୍ରାମ୍ୟ ଚେତନା, ସେହି ଦେଶାତ୍ମବୋଧକ ଭାବ ଯେଉଁଟାକି ତାଙ୍କ ସମୟର ସବୁଠୁ ବଡ଼ ଚେତନା ଥିଲା ତାକୁ ସେ ବହନ କରୁଥିଲେ ଏବଂ ଏ ସମସ୍ତ କୃତି ତାଙ୍କର ସାରସ୍ୱତ ଅବଦାନ ଯେଉଁ ରହିଛି ଓଡ଼ିଆ ଭାଷା ଓ ସାହିତ୍ୟକୁ, ସେଥିପାଇଁ ସେ ଚିରବନ୍ଦନୀୟ, ଚିରସ୍ମରଣୀୟ ହେଇ ରହିବେ। ତାଙ୍କ ଜୟନ୍ତୀ ଅବସରରେ ଆମେ ଓଡ଼ିଆ ସାହିତ୍ୟ, ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ଏହି ପ୍ରଖ୍ୟାତ ସାହିତ୍ୟ ସାଧକ, ସାରସ୍ୱତ ସାଧକ ଏବଂ ସୁନାମଧନ୍ୟ ସମାଜସେବୀଙ୍କୁ ଆମେ ଶତଶତ ନମନ କରୁଛୁ। ତାଙ୍କର ସ୍ମୃତିକୁ ଆଜି ପୁଣି ଥରେ ଆମେ ସ୍ମରଣ କରୁଛୁ ଏବଂ ଉଲ୍ଲସିତ ହେଉଛୁ। ଅନ୍ତରଙ୍ଗ ଉଚ୍ଛ୍ୱାସର କବି ହେଉଛନ୍ତି ନନ୍ଦକିଶୋର ବଳ। ସାହିତ୍ୟ କହିଲେ ଯେଉଁମାନେ କ୍ଲିଷ୍ଟ ଶବ୍ଦ ବୋଲି ବୁଝନ୍ତି ସେମାନଙ୍କ ପାଇଁ ନନ୍ଦକିଶୋରଙ୍କ କବିତା ଗୋଟିଏ ପ୍ରତିବାଦୀ ସ୍ୱର। ସାଧାରଣ ଶବ୍ଦରେ ଲୋକମାନେ ବୁଝିପାରିଲା ଭଳି ଭାଷାରେ ଜୀବନର ସୂକ୍ଷ୍ମତମ ଆବେଗଟିକୁ
किपरि असाधारण ढंगरे प्रकाश करा जाय परिबो नंदकिशोरंक कविता हेउछि तार कारुकार्य। आम साधारण दृष्टि रे से हुए तो बंदी होइछन्ति पल्ली कविर बखरा भितरे, किंतु लक्ष्य कले देखा जिवो पल्ली जीवन व्यतिरिके मध्य तंकर साहित्य साधना अत्यंत परिव्याप्त और विस्तृत। पल्ली जीवन रूपकार, पल्ली प्रवाह, पल्ली संस्कृति, पल्ली जीवन, पल्ली विश्वास भितरे हुए तो आमे मैंने अधिक सीमित करदेचु कविता गुड़िक आधार रे, किंतु ए सब सत्वे मध्य से निजर स्वकीय साहित्य साधनार परिचय सारा जीवन दे आसिछन्ति। निर्झरिणी, तरंगिणी, पल्लीचित्र, वसंत कोकिल, चारुचित्र भली कविता संग्रह हो, बा शर्मिष्ठा, सीता बनवास, कृष्ण कुमारी भली काव्य संग्रह, ये सब गुड़िक तंक सिद्धित्वर गोटे गोटे सोपान भाव आम आगे उपस्थापित होती। सबुठ अधिक गुरुत्वपूर्ण हो विषय हुए तो आम मैंने कम आलोचना करे गद्य साहित्य विभाग तंकर कनकलता उपन्यास ओडिया उपन्यास क्षेत्र में गोटे व्यतिक्रमी सृष्टि, लक्ष्मी भली गल्प मध्य गोटे गुरुत्वपूर्ण पर्याय, ता सहित से मध्य गद्य रचन मनोनिवेश करिसेंति राधानाथ, मधुसूदन राव, फकीरमोहन भली साहित्यकार मानक जीवनी को नहीं साहित्य साधना को नहीं से प्रबंध मध्य लिखिंट। तो सबु दिगरे साहित्यर सबु विभाग रे लेखनी चालना पूर्वक से निजर पराकाष्ठा परिचिति आम मानक छाड़ी, किंतु आमे हुए तो बेसी सीमित करदे केवल पल्ली चेतनार रूपकार। पल्ली चेतना भितरे ता सहित रूपायित होउची समाज और संस्कृति को से किपरि रूप देइछन्ति निज साहित्य साधना भितरे। पुराणर उपादान लोक संस्कृति लोक विश्वासर संरक्षक भावे उभा होती। प्रकृति तंक कवितार गोटे गुरुत्वपूर्ण आधार हो ठिया है। पक्षी मैंने तो चेतनार बार्तावह सत जमी काकवार्ता कथ तो आपण मैंने जानते ता सहित मन पकातु से डामरा काऊ को डामरा काऊ रे डामरा काऊ उच्च पर्वते बोबाऊ था तारी भितर साधारण लोक आवेगर स्वर एवं दुख और दरजर स्वर केमी समन्वित हो जाए एमती तो सी कहते कौड़ी गणारे पहला राति चोर नहींगला कजल पाती षाठी टंकार बलद मला एका काली गाई मथान कला। ନନ୍ଦକିଶୋର ଗଡ଼ ଏକ ନିଆରା ପ୍ରତିଭା ସୁଫି ସମାଲୋଚକ ପଣ୍ଡିତ ନୀଳକଣ୍ଠଙ୍କ ମତରେ ଜଣେ ଯଥାର୍ଥ ଓଡ଼ିଆ। ନନ୍ଦକିଶୋରଙ୍କର ବୈଶିଷ୍ଟ୍ୟ ହେଉଛି ତାଙ୍କର ପଲ୍ଲୀ ଚିତ୍ର। ଗୋଟାଏ ସମୟରେ ପଲ୍ଲୀ ଥିଲା ଆମ ଜନଜୀବନର, ଆମ ଚିନ୍ତାର, ଆମ ସାହିତ୍ୟର ପ୍ରଥମ ସ୍ଫୁରଣ ବା ପ୍ରଥମ ସୃଷ୍ଟି କରିବାର ସ୍ଥଳ। ନନ୍ଦକିଶୋର ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମେ, ଯଦିଓ ତାଙ୍କ ପୂର୍ବରୁ ଶାରଳା ଦାସ ତାଙ୍କ ମହାଭାରତରେ ଆଉ ଅଳ୍ପ କିଛି କବି କେଉଁଠି କେମିତି ପଲ୍ଲୀ ଜୀବନର ଚିତ୍ର ଦେଉଥିଲେ। ପଲ୍ଲୀ ଜୀବନର ଯେଉଁ ଗୋଟେ ସ୍ୱତନ୍ତ୍ର ମାଦକତା ଅଛି ଏବଂ ପଲ୍ଲୀର ଯେଉଁ ସୌନ୍ଦର୍ଯ୍ୟ ଅଛି ସେ ସୌନ୍ଦର୍ଯ୍ୟକୁ ସେ ସାହିତ୍ୟ ରାଜ୍ୟକୁ ପାଛୋଟି ଆଣିଲେ। ନନ୍ଦକିଶୋରଙ୍କର ପଲ୍ଲୀ ଚିତ୍ର, ନନ୍ଦକିଶୋରଙ୍କର ସମାଲୋଚନା, ନନ୍ଦକିଶୋରଙ୍କର ପ୍ରବନ୍ଧ ଗଳ୍ପ, ଏଥିରେ ସେ ନୂତନ ମୌଳିକତା ବା ନୂତନ ମୌଳିକ ଭାବର ସେ ତାକୁ ଭାବର ପ୍ରତିଫଳନ ଆମେ ଦେଖିବାକୁ ପାଉ। ନନ୍ଦକିଶୋର ଉଚ୍ଚକୋଟୀର ସାରସ୍ୱତ ସାଧକ, ଶିକ୍ଷିତ ଏବଂ ଯାହାଙ୍କର ଭିତରେ ବା ଯାହାଙ୍କର ରଚନା ଭିତରେ ପ୍ରାଚ୍ୟ ପାଶ୍ଚାତ୍ୟ ସଂସ୍କୃତିର ମଧୁର ସମନ୍ୱୟ ହୋଇଥିଲା। ରାଧାନାଥ ଯାହା ଓଡ଼ିଶାର ପଲ୍ଲୀ ଜୀବନକୁ ଦେଖିପାରିନଥିଲେ, ମଧୁସୂଦନ ଦେଖିନଥିଲେ, କିଛି ମାତ୍ରାରେ ଦେଖିଥିଲେ ଏବଂ ଫକୀରମୋହନ,
ଆଂଶିକ ଭାବରେ ଗଙ୍ଗାଧର, କିନ୍ତୁ ନନ୍ଦକିଶୋର ପଲ୍ଲୀର ଯେଉଁ ପ୍ରକୃତ ସୌନ୍ଦର୍ଯ୍ୟ, ତାର ଭାବ ଜଗତର ସୌନ୍ଦର୍ଯ୍ୟ, ତାର ରୂପ ଜଗତର ସୌନ୍ଦର୍ଯ୍ୟ, ତାର ଜୀବନର ଛନ୍ଦରେ ଫୁଟି ଉଠିଥିବା ସୌନ୍ଦର୍ଯ୍ୟ ତାକୁ ସେ ଦେଖିଥିଲେ। କେବଳ ଗଣନା ପଲ୍ଲୀର ବାଳିକା ଗ୍ରାମବୃଦ୍ଧମାନଙ୍କର ଯେଉଁ ଉଦାସ ଭାବ, ଯେଉଁ ସାଣ୍ଠଣା, ଯେଉଁ ଲଜ୍ଜା, ଯେଉଁ ତାଙ୍କର ଶାଳୀନତା, ଆ ଭିତରେ ଯେଉଁ ଯୁଗ ଯୁଗର ସୌନ୍ଦର୍ଯ୍ୟ ତାକୁ କେହି ଦେଖିନଥିଲେ, ନନ୍ଦକିଶୋର ଦେଖିଛନ୍ତି। ତେଣୁ ତାଙ୍କର ସମସ୍ତ ନାୟିକାମାନଙ୍କ ଭିତରେ, ନାରୀମାନଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣକଳା ଭିତରେ ଗୋଟେ ପ୍ରକାର ଲଘୁ ବିଷାଦବାଦ, ଯେମିତି କାଁଳ ଘୋଟି ଆସେ ସେମିତି ତାଙ୍କ ମନକୁ ପ୍ରଚ୍ଛନ୍ନ କରିଛି। ଇଏ ଯେଉଁ ପ୍ରକାର ସୌନ୍ଦର୍ଯ୍ୟ, ଇଏ ସୌନ୍ଦର୍ଯ୍ୟକୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ମାତ୍ରାରେ ସୁରେନ୍ଦ୍ର ମହାନ୍ତି ମଧ୍ୟ ତାଙ୍କ ଉପନ୍ୟାସରେ ଶରଦେଇ ଚରିତ୍ରରେ ଦେଖିଛନ୍ତି। ସୌନ୍ଦର୍ଯ୍ୟ ଖାଲି ଶାରୀରିକ ସୌନ୍ଦର୍ଯ୍ୟ ନୁହେଁ, ସେଥିରେ ଭାବ, ସଂସ୍କୃତି, ଲଜ୍ଜା, ଶାଳୀନତା, ଆଚାର ଏବଂ ସମର୍ପଣ ଭାବ ମିଶିକି ସୌନ୍ଦର୍ଯ୍ୟକୁ ବହୁଗୁଣିତ ହୋଇଛି। ତେଣୁ ନନ୍ଦକିଶୋର ସବୁ ଜାଗାରେ ଶାରୀରିକ ସୌନ୍ଦର୍ଯ୍ୟ, ଇନ୍ଦ୍ରିୟଗ୍ରାହ ସୌନ୍ଦର୍ଯ୍ୟରେ ଯେତିକି ଆରାଧନା କରିଛନ୍ତି ନ କରିଛନ୍ତି, ତା ଅପେକ୍ଷା ବେଶୀ ଭାବ ଜଗତର କଥା କହିଛନ୍ତି। ଯେଉଁ ସବୁ ପୁଷ୍ପମାନେ ଆମ ସାହିତ୍ୟକୁ ଆସିପାରୁନଥିଲେ, ଆମ ସାହିତ୍ୟରେ ତ କାଳିଦାସଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କବିମାନେ ଖାଲି ପଦ୍ମ ଫୁଲର ରୂପ ଦେଖିଛନ୍ତି, ପଦ୍ମର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି। ଆଷଡ଼ୁଆ ଫୁଲ, ଟୁକେଇ କୁଣ୍ଡେଇ ଫୁଲ, ପାଣି ସୁମିଳି ଫୁଲ, ଯେଉଁଗୁଡ଼ିକ ପ୍ରକୃତରେ ସୌନ୍ଦର୍ଯ୍ୟର ଗନ୍ଥାଗର ଯୁଗ ଯୁଗ ଧରି ଯେଉଁମାନଙ୍କୁ କବି ଏଡ଼େଇ ଦେଇଥିଲା, ନନ୍ଦକିଶୋର ତାକୁ ସାହିତ୍ୟ ରାଜ୍ୟକୁ ପାଛୋଟି ଆଣିଛନ୍ତି, ତାପରେ ତାକୁ ସୁନ୍ଦର ମାନ୍ୟତା ଦେଇଛନ୍ତି, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଆଧୁନିକ ଓଡ଼ିଆ କବିତା ଲେଖିଛନ୍ତି ସେମାନେ ନିମ ଫୁଲ, କରଞ୍ଜ ଫୁଲ, ଆଷାଢ଼ ଟୋକେଇ କୁଣ୍ଡେଇ ଫୁଲ, ଯାବତୀୟ ଛୋଟ ଛୋଟ ଫୁଲ ଯିଏକି ଯାହାର ସୁଗନ୍ଧ ବି ନାହିଁ, ତାଠି ମଧ୍ୟ ସୌନ୍ଦର୍ଯ୍ୟର ଆବିଷ୍କାର କରିଛନ୍ତି। ମୋର କହିବାର କଥା, ନନ୍ଦକିଶୋର ଖାଲି ଜଣେ କବି ନୁହନ୍ତି, ଉଚ୍ଚକୋଟୀର ସମାଲୋଚକ, ଦ୍ରଷ୍ଟା, ଚିନ୍ତକ, ଓଡ଼ିଆ ଜାତିର ମରମ ଉପାସକ, ଏବଂ ସିଏ ହେଉଛନ୍ତି ଓଡ଼ିଆ ଜାତିର କବି। ତେଣୁ ତାଙ୍କୁ କୁହାଯାଏ ସିଏ ହେଉଛନ୍ତି ଖାଲି, ତେଣୁ ତାଙ୍କୁ ପଲ୍ଲୀ କବି ଭିତରେ ରଖିବା ଫଳରେ ଆମେ ତାଙ୍କ ସାହିତ୍ୟର ପ୍ରକୃତ ମୂଲ୍ୟାଙ୍କନ କରିପାରିବା ନାହିଁ। ନୀଳକଣ୍ଠ ଯାହା ଗାହା ତାଙ୍କୁ କହୁଥିଲେ ସିଏ ହେଉଛନ୍ତି ପଲ୍ଲୀପ୍ରାଣ, ମୋ ବିଚାରରେ ନନ୍ଦକିଶୋର ପଲ୍ଲୀପ୍ରାଣ, ସିଏ ଏକ ବିପ୍ଳବ। ତାଙ୍କରି ସାହିତ୍ୟରେ ଆମେ ନିଜକୁ ନିଜେ ଚିହ୍ନିଲୁ, ଆମର ଦାଣ୍ଡକୁ ବର୍ଷା ଆସିଲା, ବର୍ଷା ଆସୁଥିଲା, ବାଡ଼ିଘର ଜଳରେ ପରିପୂର୍ଣ୍ଣ ହେଉଥିଲା, ଆମ୍ବ ଦୋଟାରେ ଆମେ ଖେଳୁଥିଲୁ, କିନ୍ତୁ ବର୍ଷା ସହିତ ଆମ ଜୀବନରେ ଏତେ ସୌନ୍ଦର୍ଯ୍ୟ ଅଛି ବୋଲି, ଏତେ ଭାବ ଅଛି ବୋଲିକି କେବଳ ନନ୍ଦକିଶୋର ହିଁ ଆମକୁ ଦେଖାଇଲେ। ନନ୍ଦକିଶୋର ବଳ ଓଡ଼ିଆ ସାହିତ୍ୟ ଇତିହାସରେ ପଲ୍ଲୀକବି ଭାବରେ ସୁପରିଚିତ। ଚିର ସୌନ୍ଦର୍ଯ୍ୟମୟୀ ପଲ୍ଲୀ ପ୍ରକୃତି ଓ ସରଳ ପଲ୍ଲୀ ଜୀବନର ନିଖୁଣ ଚିତ୍ରରେ ଚିତ୍ରିତ ତାଙ୍କର କାବ୍ୟ ବିଭବ ଓଡ଼ିଆ ସାହିତ୍ୟରେ ଶାଶ୍ୱତ ସମ୍ପଦ। ଓଡ଼ିଶାର ପୁରପଲ୍ଲୀରେ ଲୋକମୁଖର ଭାଷା, କଥା, କାହାଣୀ, ଢଗଢମାଳି, ପ୍ରବଚନ ଆଦି ଆହରଣ ପୂର୍ବକ ଅଭିନବ କାବ୍ୟ ରୂପ ପ୍ରଦାନ କରି ସେ ନିଜର ଅସାଧାରଣ ସୃଜନ ଶକ୍ତିର ପରିଚୟ ଦେଇପାରିଛନ୍ତି। ଲୋକ ସାହିତ୍ୟ ସୃଷ୍ଟି ଓ ପ୍ରସାର ଦିଗରେ ତାଙ୍କର ଅବଦାନ ଅବିସ୍ମରଣୀୟ। କାବ୍ୟ ସାହିତ୍ୟ ବ୍ୟତୀତ ତାଙ୍କର ଓଡ଼ିଆ ଗଦ୍ୟ ସାହିତ୍ୟକୁ ମଧ୍ୟ ବହୁ ଭାବରେ ସେ ରୁଦ୍ଧିମନ୍ତ କରିଛନ୍ତି। ଶିଶୁ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ନନ୍ଦକିଶୋର ଶୀର୍ଷ ଆସନରେ ଅଧିଷ୍ଠିତ ହୁଅନ୍ତି। ଆମ ସାହିତ୍ୟର ଅନନ୍ୟ ସାଧକ ପଲ୍ଲୀ କବି ନନ୍ଦକିଶୋରଙ୍କର ସାରସ୍ୱତ କୃତି ଓଡ଼ିଶାର ପଲ୍ଲୀ ପ୍ରକୃତିର ନିଖୁଣ ଚିତ୍ରରେ ପୁଷ୍କଳ ହୋଇ ଆଧୁନିକ ଓଡ଼ିଆ ସାହିତ୍ୟରେ ଏକ ନୂତନ ଧାରା ସୃଷ୍ଟି କରିପାରିଛି। ଏହି ଜାତିପ୍ରାଣ ପଲ୍ଲୀପ୍ରାଣ କବି ସାରସ୍ୱତ ପ୍ରତିଭା ଏ ଜାତିର ଚିର ନମସ୍ୟ। ଆଜି ତାଙ୍କର ପୁଣ୍ୟ ଜୟନ୍ତୀ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଛୁଙ୍କର ଗୋଡ଼ରେ ରତନର ଝୁଣ୍ଟିଆ, ସାରି ପଚାରିଲା ସୁଆରି କେଉଁ ଦାଣ୍ଡରେ।
ଯିବା ଶୁଆ ବୋଲି ସାରି ଚାଲ ଗୋ ବଡ ଦାଣ୍ଡରେ ଯିବା ବଡ ଦାଣ୍ଡି ଦାଣ୍ଡି ଯାଆନ୍ତି ପାଉ ଗୋବର ଲଣ୍ଡି ଲିପି ପୋଛି ଦେଇ ଯାମା ପୁଛି ମଙ୍ଗଳ ଚଣ୍ଡ।